ଆମେ ପୂର୍ବ ଭିଡ଼ିଓରେ ଦେଖିଲେ ଯେ କେମିତି ଅନଲାଇନରେ ସାର୍ଟିଫିକେଟଟାକୁ ଡାଉନଲୋଡ୍ କରିବା। ବର୍ତ୍ତମାନ ଦେଖିବା କେମିତି ଯଦି ଅନଲାଇନ କାହା ପାଖରେ ନେଟ୍ର ସୁବିଧା ସେତେ ନାହିଁ କେମିତି ହ୍ୱାଟ୍ସଆପ୍ରେ ବି ନେଟ୍ର ଆବଶ୍ୟକତା ପଡ଼ୁଛି, କିନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି ଜଣେ ଅନଲାଇନ ଜାଣିପାରୁନି କିନ୍ତୁ ହ୍ୱାଟ୍ସଆପ୍ରେ ସହଜରେ ମଧ୍ୟ ଡାଉନଲୋଡ୍ କରିପାରିବା। ଦେଖିବା ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି 7710058192 ଏଇ ହ୍ୱାଟ୍ସଆପ୍ ନମ୍ବରକୁ ସେଭ୍ କରିବାକୁ ପଡ଼ିବ। ସେଭ୍ କରିସାରିଲା ପରେ ସେଥିରେ ହାଏ ବା ବିଏସି ହାଏ ମେସେଜ କଲେ ଚଳିବ କିମ୍ବା ବିଏସି ଦୁଇଟା ଭିତରୁ ଗୋଟେ ଯାହା ବି ହଉ ମେସେଜ କରିବେ। ମେସେଜ କରିସାରିଲା ପରେ ଆପଣଙ୍କୁ ସିଲେକ୍ଟ ଆସିବ। ସିଲେକ୍ଟ କରିବେ ଯଦି ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଦେଇଛନ୍ତି ତାହେଲେ AHSC କୁ ସିଲେକ୍ଟ କରିବେ। ଯଦି ମଧ୍ୟମ ଦେଇଛନ୍ତି ମଧ୍ୟମକୁ, ଯଦି ଓଡ଼ିଶା ଓପନ ସ୍କୁଲ ସାର୍ଟିଫିକେଟ ତାହେଲେ SOSC କୁ ସିଲେକ୍ଟ କରିବେ। ଯେଉଁ ପରୀକ୍ଷା ଦେଇଛନ୍ତି ତାକୁ ସିଲେକ୍ଟ କରିବେ। ତାପରେ ସିଲେକ୍ଟ କରିବେ 2024 ଯେଉଁ ବର୍ଷଟା ଆପଣ ଏକ୍ଜାମ ଦେଇଛନ୍ତି। ତାପରେ କ'ଣ କରିବେ, ନିଜର ରୋଲ ନମ୍ବରକୁ ଏଣ୍ଟର କରିବେ। ତାପରେ ଡେଟ୍ ଅଫ୍ ବାର୍ଥକୁ ନିଜର ଜନ୍ମ ତାରିଖକୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ନିଜର ମୋବାଇଲ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ, ଯେଉଁଥିରେ ଆପଣ OTP ପାଇବେ। ତାପରେ OTPକୁ ଏଣ୍ଟର କରିଦେଲେ ନିଜର ଡିଜିଟାଲ ସାର୍ଟିଫିକେଟ ଆସିଯିବ। ପୁଣି ଏଠି ଦେଖିବା ସେଇ ସର୍ତ୍ତ 7 ଦିନ ପର୍ଯ୍ୟନ୍ତ ରେଜଲ୍ଟ ବାହାରିବା ପରେ 7 ଦିନ ପର୍ଯ୍ୟନ୍ତ ମାଗଣାରେ ଡାଉନଲୋଡ୍ କରିପାରିବେ ସାର୍ଟିଫିକେଟ। ତାପରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ଏବଂ A4 ସାଇଜ ପେପରରେ ତାକୁ ସାର୍ଟିଫିକେଟକୁ ବାହାର କରିବେ ଏବଂ କଲର ବାହାର କରିବେ। ଗୋଟିଏ ପେଜରେ ବାହାର କରିବେ, ଯାହାକି ଦୁଇଟା ପେଜରେ କେବେ ବାହାର କରିବେନି। ଗୋଟିଏ ପେଜର ଆଗପଟେ ଏବଂ ପଛପଟେ, ଫ୍ରଣ୍ଟ ଏବଂ ବ୍ୟାକ୍